ना हाँ पचार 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 चल उदड़ा घर आगर चलना न थर पड़ो पड़ो भाई झील लगी हाथ हसरे जीव हाँ आस हेलो हाय फ्रेंड्स आम गुप्तेश्वर कंप्लीट करदे गुप्तेश्वर बुलाप आसते सका ये भाई आसती सांगे ए फ्लैश लाइट टा जलुची कि भाई बंद करना मंदिर देन यही पट को आसिले तल साइज को एपटे अच्छी पाराबेड़ा केव गुंफा कर दो आगे कर दो हल्का हल्का देखिए चारिकटा हेलो गाइस के टाइम आसला चिंकी संगे दुई जन आसला भी डर लगे बहुत लोग थे आठ लोग पड़ी हम भिड़ कर कथा कहना आसी ना माइंड को आसुनी आम किस हाँ थरे स्टार्ट हो गले दिया मारिक मैंने स्वर्गद्वार गुंफा निकट में पहुँची जाइए चली स्वर्गद्वार गुंफा देखु तो यही गुंफारे आपण मैंने प्रवेश कले डायरेक्ट स्वर्ग एपटे भी अच्छी माने स्वर्ग सहित ये कनेक्ट अच्छी बोली कहुए देखो पानी पड़ी केमती खसरा है पूरा खतरा डेंजर लगुच जगह आम बर्तमान गुंफारे प्रवेश करपटे हाँ चपल भी नहीं ना ए लोक आसले गले पड़े ओम नमः शिवाय देखिए सावधान से पड़ला बड़ा छाड़ी पोज पोज आपन कुछ देखा नहीं अंधारे गला बोली ना कौन के जाने कहीं लोक ना आम अच्छे ये बादुड़ी अच्छी एठी तो एटा आगे भीतर को जाएगी
ଏଇଠି ତ କେତେ ଭୟଙ୍କର ହେଇଛି। ଶିବ ବାବା ଅଛନ୍ତି। ମହାପ୍ରଭୁ ଏଠି ଅଛନ୍ତି। ଆମେ ବର୍ତ୍ତମାନ ସ୍ୱର୍ଗଦ୍ୱାର ଗୁମ୍ଫାରୁ ବାହାରି ପାରାବାଡ଼ା ଗୁମ୍ଫା ଆଡ଼କୁ ଯାଉଛେ। ଆଉ ଅଳ୍ପ ଦୂର, ପୁରା କେହି ଗୋଟେ ବି ବୋଲି ଲୋକ ନାହାନ୍ତି, ପୁରା ଖାତ୍ରା ଲାଗୁଛି। ପୁରା ପ୍ରକୃତିର କୋଳରେ ଗୁମ୍ଫା ଦେଖି ମନମୁଗ୍ଧକର ଲାଗୁଛି ପୁରା। ହଉ ଚାଲନ୍ତୁ ଆମ ସାଙ୍ଗରେ ଆପଣ ବି ପାରାବାଡ଼ା ଗୁମ୍ଫା ଦର୍ଶନ କରିବେ। ସାର୍ ଆସିଲା ପରେ ଧୋଇବା, ଆଉଥରେ ଧୋଇବା, ଏଇଠି ଧୋଇବା। ଭାଇ ସେଇଠି ଧୋଇବା, ଏଇଠି ଧୋଇଦେବା ଆସିଲା ବେଳେ ନି। ସେଠାରେ ପାଣି ଜମା ଥାଏ ନା, ୟା ଭିତରେ ବସିକି ଫଟୋ ଉଠେଇବା। ଭାଇରେ କି ହେଇଛୁ ଜାଗାଟା। ସେଇଟା କୁଣ୍ଡଟା, ଏଠି ଗାଧେଇଥିଲା। ଲଙ୍କା ଯାଉଥିଲା ନା। ଓହୋ, ଏଇଠି ସୀତାଙ୍କୁ ଗାଧେଇଥିଲେ। ରାମ ସୀତା ନା, ସୀତାକୁଣ୍ଡ। ଏଠିକାର ସୀତାକୁଣ୍ଡ ନାଇଁ। ଦେଖନ୍ତୁ ବହୁତ ଖତରନାକ ହେଇଛି ଜାଗା, ଆଉ ବହୁତ ବଢ଼ିଆ ବି ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଜାଗା। ଆମେ ପହଞ୍ଚିଗଲେ ପାରାବାଡ଼ା ଗୁମ୍ଫାରେ। ଏବେ ଆମେ ଗୁମ୍ଫା ଆଡ଼କୁ ପହଞ୍ଚିଗଲେଣି। ଆସନ୍ତୁ ଆସନ୍ତୁ। ଏଇଠି ଲକ୍ଷ୍ମଣ ସ୍ନାନ କରିଥିଲେ, ସେପଟେ ରାମ ସୀତା। ହଁ ପରା, ଜୋତା ବାହାରେ ରଖନ୍ତି ନା କ'ଣ ଲେଖିଛନ୍ତି ଗୋଟେ। ପାରାବାଡ଼ା ଶିବଙ୍କର ଖାଲି ନାହିଁ କପିଳା ପୁଷ୍ପେନି ପୁଷ୍ପେନି ନାଗ ଦୟାକର ଜୋତା ଜୋତା ଭାରେ ଚପଲ ଏଇଠି ରଖିଦେବା। ହେ ଦେଖନ୍ତୁ କେତେ ଖତରନାକ ହେଇଛି ସେ ଜାଗା। ଡବି ଯାଇ ପାରା ପାରା ପାରା। ଓହ ମାଇ ଗଡ୍। ଫ୍ଲାସ୍ ଟିକେ ତଳ ଭାଇ ଏପଟେ କିଛି ଦେଖାଯାଉନି। ଓ ସେ କେତେ ଜାଗା ଅଛି ଯିବା। ଲାଇଟ୍ଟା ମୋତେ ତ କିଛି ବି ଦେଖାଯାଉନି। ଦେଖନ୍ତୁ ପାଣି ପଡ଼ୁଛି, ଆଉ ବହୁତ ଖତରନାକ ହେଇଛି ଏ ଜାଗା। ଭୀଷ୍ମ ଏଇଠି ଭିଡ଼ିଓ କରିନି ଆଉ କେଉଁଠି କରୁଛି।
ଏଇଠି କରିଛି ପୁରା କରୁଛି ନି ସେ ଯାଇଥିଲା ବୋଧେ ଆରପାରିକୁ କେଜାଣି ଏ ଆମେ ଯିବାନି କେହି ନାହାନ୍ତି ନା ହଁ ଏଇ ପୁରା ଭିତରେ ହାଫ୍ କିଲୋମିଟର ଯିବାକୁ ପଡ଼ିବ ହଁ କି ଅଧା କିଲୋମିଟର ହଁ ଅଧା 100 କିଲୋମିଟର ଦେଖ ଏଇଟା ଆଗକୁ ଟିକେ ଆସ ଏଇପଟେ ରାସ୍ତା ଅଛି ଆହୁରି ଅଧ କିଲୋମିଟର ପର୍ଯ୍ୟନ୍ତ ଆପଣ ଯାଇପାରିବେ ଏବେ ବନ୍ଦ ଅଛି ଯେହେତୁ ବର୍ଷା ହେଉଛି ଜୟ ଜୟ ଶିବ ଶମ୍ଭୁ ଶିବ ଶମ୍ଭୁ ଏଇ ଅଛନ୍ତି କୁହ କୁହ ବାଦୁଡ଼ି କିଛି ଏଇଠି ଆପଣଙ୍କୁ ଯିବା ପାଇଁ ପଡ଼ିବ ଏଇଠି ବହୁତ ବାଦୁଡ଼ି ଅଛନ୍ତି ଦେଖୁଛନ୍ତି ଏଇଠି ମା ନାଗଦେବୀ ଏଇଠି ଅବସ୍ଥାନ କରିଛନ୍ତି ୟା ଭିତରେ ଆପଣଙ୍କୁ 100 ମିଟର ଭିତରକୁ ଯିବା ପାଇଁ ପଡ଼ିବ ପେଟେ ପେଟେ ଦେଖୁଛନ୍ତି ତ ରାସ୍ତା କେମିତି ଆପଣଙ୍କୁ ଆଣ୍ଠେଇ ପେଟେଇ ଯିବା ପାଇଁ ପଡ଼ିବ ଯିବୁ ନା